ସାରା ବିଶ୍ୱ ଦେଖିଲା ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ପରିଚୟର ଦୃଶ୍ୟ। ମହାପ୍ରଭୁଙ୍କ ପାଖେ ନତମସ୍ତକ ଦେଶର ପ୍ରଥମ ନାଗରିକ। ପୁରୀ ଯାଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେଲେ ରାଷ୍ଟ୍ରପତି। ଗୋଟି ଗୋଟି କରି ତିନି ରଥ ପାଖକୁ ଗଲେ। ରଥାରୂଢ଼ କାଳିଆ ଶାନ୍ତ, ମା ସୁଭଦ୍ରା ଓ ବଳଭଦ୍ରଙ୍କ ଦର୍ଶନ କଲେ, ଆଶିଷ ଲାଭ କଲେ। ସମ୍ମୁଖରେ ଭାବର ଠାକୁରଙ୍କୁ ଦେଖି ଭାବବିହ୍ୱଳ ହୋଇଉଠିଲେ ମହାମହିମ। ଜଗା ଆଗରେ ଟେକିଦେଲେ ଦୁଇ ହାତ, ଭକ୍ତି ଭାବରେ ଆଣ୍ଠୁ ମାଡ଼ି ଯୋଡ଼ହସ୍ତରେ ପ୍ରଣାମ କଲେ। ଦୁର୍ଲଭ ଦର୍ଶନ, ଖାସ୍ ରଥଯାତ୍ରାରେ ସାମିଲ ହେବା ପାଇଁ ଦିଲ୍ଲୀରୁ ଛୁଟି ଆସିଛନ୍ତି ରାଷ୍ଟ୍ରପତି, ରଥଯାତ୍ରାରେ ସମ୍ମାନିତ ଅତିଥି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ସକାଳେ ପୁରୀରେ ପହଞ୍ଚିଲେ। କଡ଼ା ସୁରକ୍ଷା ବଳୟରେ ରାଜଭବନ ଗଲେ। ଅପରାହ୍ନରେ ମଞ୍ଚକୁ ଆସି ଜନତା ଜନାର୍ଦ୍ଦନଙ୍କ ଅଭିବାଦନ ଜଣାଇଲେ ମହାମହିମ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର, ଆଶୀର୍ବାଦ, ଅଧରମାଳ ଓ ନାକଚଣା ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ସେବାୟତ। ଗୋଟେ ଗୌରବର କଥା ହେଲା, ଆମର ଦେଶର ଯିଏ ପ୍ରଥମ ନାଗରିକ ରାଷ୍ଟ୍ରପତି, ସେ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ମଧ୍ୟ ବହୁତ ଖୁସି ହେଇଗଲେ ଯେତେବେଳେ ମୁଁ ତାଙ୍କୁ ଆଉ ମୋର ଭାଇମାନଙ୍କ ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଲି। ସିଏ ପଚାରିଲେ, ମାନେ ମୋର ଏଇଟା ଭାଗ୍ୟର କଥା, ଯାହା ହଉ ଶ୍ରୀଅଙ୍ଗ ବସ୍ତ୍ର ମୁଁ ପାଇଲି। ତ ତାପରେ ଆମେ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ମାଳ ଦେଲୁ, ଅଧର ମାଳ ଦେଲୁ, ନାଚଣା ମଧ୍ୟ ଦେଲୁ। ସେ ବହୁତ ଖୁସି ହେଇଗଲେ। ତ ସେ ମଧ୍ୟ କାମନା କଲେ। ମୁଁ ଏଇଆ କହିଲି, ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସେବାୟତମାନଙ୍କର କଲ୍ୟାଣ ହଉ, 4.5 କୋଟି ଓଡ଼ିଆଙ୍କର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ମୁଁ ଏବଂ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜିନିଷ ମୁଁ ଦେବାକୁ ଯାଇଥିଲି ଏବଂ ରାଷ୍ଟ୍ରପତି ମହାତର ଗ୍ରହଣ କରି ମୋତେ ଫାଷ୍ଟ ମୋତେ ଧନ୍ୟବାଦ ଜଣାଇଥିଲେ। ଆଜି ମହାମହିମ ରାଷ୍ଟ୍ରପତି ମଧ୍ୟ ଏ ଯାତ୍ରା ଦେଖୁଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମଧ୍ୟ ଯାତ୍ରା ଦେଖୁଛନ୍ତି। ଆଜି ଗୋଟେ ପୁରୀ ସହର ବିଶ୍ୱ ସମୁଦାୟ ପାଇଁ ଗୋଟେ ଲାଗୁଛି, ଯେମିତି ସମସ୍ତେ ଆଜି ଏକାଠି ଏକାକାର ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସମନ୍ୱୟର ଠାକୁର ସିଏ, ତେଣୁ ସମସ୍ତେ ଆଜି ସମନ୍ୱିତ ହୋଇଛନ୍ତି। ରଥଯାତ୍ରା ଅବସରରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମହାମହିମଙ୍କ ଗସ୍ତ ରୁଟ୍କୁ ନୋ ଫ୍ଲାଇଂ ଜୋନ୍ କରାଯିବା ସହ ରାସ୍ତା ସିଲ୍ କରାଯାଇଛି। ରୁପ୍ଟପ୍ରେ ସାର୍ପ ସୁଟର ଓ ସ୍ନାଇପର ନିୟୋଜିତ ହୋଇଛନ୍ତି। ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ଘୋଷଯାତ୍ରା ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି। ମହାପର୍ବ ଅବସରରେ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।